ମାଳ ପ୍ରଦାନ ପରେ ସେ ଘୋଡ଼ା ଖୋଲିଯାଏ। ଆଗ ବଡ଼ବାଲ ମଣିମାଙ୍କର ରଥ ଉପର ଘୋଡ଼ା ଖୋଲାଯାଏ, ଆଗ ମଧ୍ୟ ବଳଭଦ୍ରଙ୍କର ରଥରେ ଘୋଡ଼ା ବନ୍ଧାଯାଏ। ଯାହା ପରା ନୀତି ହବ ବଡ଼ ଠାକୁରଙ୍କର ଆରମ୍ଭ ହୁଏ, ଆଳତି ହବ ବଡ଼ ଠାକୁରଙ୍କ ଠାରୁ। ଆଗେ ଆସିବେ ବଡ଼ ଠାକୁରେ ଆସିବେ, ବଳଭଦ୍ର ଆସିବେ। ଆଗ ଭୋଜନ କିଏ ଖାଏ? ବଳଭଦ୍ର ଆଗ ଭୋଜନ ଖାଇବେ। ଯାହା ହବ ତାଙ୍କୁ ଆଗ ଦେଇ ତାପରେ ପ୍ରଭୁଙ୍କ ପାଖରେ, କାରଣ ଇଏ ହେଉଛନ୍ତି ଜ୍ୟେଷ୍ଠ, ଇଏ ହେଉଛନ୍ତି ଶ୍ରେଷ୍ଠ, ଇଏ ହେଉଛନ୍ତି ମୁରବୀ। ଘରର ମୁରବୀ, ଘରର ବଡ଼ମାନଙ୍କୁ ସମ୍ମାନ ଦେବା। ଏ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମଧ୍ୟ ପ୍ରତିଟି ବାର୍ତ୍ତା ପ୍ରଦାନ କରନ୍ତି। ପ୍ରତ୍ୟେକ ଯାତ୍ରା ନୀତି କାନ୍ତି ଯାହା ହୁଏ, କେତେ ଶାଢ଼ୀ ପ୍ରଭୁ ପିନ୍ଧୁଛନ୍ତି କହିଲେ ପ୍ରତି ଯୋଉ କୁହନ୍ତିନି ୟାଙ୍କଠୁ ଭଳି ଆଉ ରସିକିଆ କିଏ ଅଛି? ପ୍ରତି 2 ମିନିଟରେ ଗୋଟିଏ ଲୁଗା ପିନ୍ଧିବେ, ଇଏ ତାହା ହିଁ ରଥ ଉପରେ ହଉଛି। ତାଙ୍କର ଗୋଟିଏ ବସ୍ତ୍ର ନୁହେଁ, କେତେ ପ୍ରକାର ବେଶ, କେତେ ପ୍ରକାର ବସ୍ତ୍ର ଏସବୁ ପିନ୍ଧିଥାନ୍ତି। ରଥ ଉପରେ ଥିଲାବେଳେ ବିଶେଷ ଭାବରେ ବେଶୀ ଲୁଗାପଟା ପିନ୍ଧନ୍ତି। କାହିଁକି? କାହା ମନରେ ସେ କଷ୍ଟ ଦେବେନି, କାହା ମନରେ ଦୁଃଖ ଦେବେନି। କିଏ ଗୋଟେ ଏତେ ଶ୍ରଦ୍ଧାରେ ଏତେ ଦୂରରୁ ଲୁଗାଟିଏ ନେଇକି ଆସିଥିବ, ସିଏ ସେଠୁ ନେଇକି ଆସିଲା, ପ୍ରଭୁ ତାକୁ ଜଗିଥିବେ ସେ ଦେଲା ପର୍ଯ୍ୟନ୍ତ। ପ୍ରଭୁ ଗ୍ରହଣ କଲା ପରେ ସିଏ ଯେତେବେଳେ ତା ମୁହଁରେ ହସ ଦେଖିବ, ଆପଣ ଦେଖିଲେ ଯିଏ ବିଚରା ଦୂରରୁ ଆସିଥିବେ ଗୋଟେ ଲୁଗା ନେଇକି ଆସିଥିବ, ମୁଁ କାଳିଆ ସାଆନ୍ତଙ୍କୁ ଲୁଗାଟିଏ ଦେବି ପିନ୍ଧିବେ, ସେ ଯୋଉ ଶ୍ରଦ୍ଧା, ସେ ଯୋଉ ଭାବ, ସେ ଯୋଉ ବିଶ୍ୱାସ, ମହାପ୍ରଭୁ ଯେତେବେଳେ ଅଙ୍ଗରେ ସେ ଲୁଗାଟିକୁ ଧାରଣ କରନ୍ତି, ସେ ଯୋଉ ଶାନ୍ତି ଅନୁଭବ କରେ, ପ୍ରଭୁ ସେଥିରେ ଖୁସି ହେଇଯାଆନ୍ତି। କାରଣ ପ୍ରଭୁ ଭକ୍ତର ମୁହଁରେ ହସ ଦେଖିଲେ ଭାରି ଖୁସି ହୁଅନ୍ତି, ଭକ୍ତର ଆଖିରେ ଲୁହ ଦେଖିଲେ, ଭକ୍ତର ଆଖିରେ ଯଦି ଲୁହ ଦେଖନ୍ତି ଦୁଃଖ ପ୍ରକାଶ କରନ୍ତି, ଭକ୍ତର ମୁହଁରେ ଯଦି ହସ ଦେଖନ୍ତି ପ୍ରଭୁ ଖୁସି ହୁଅନ୍ତି। ତେଣୁ ପୁଣି ସଂସାରରେ ଗୋଟିଏ ଠାକୁର, ସିଏ ହେଉଛନ୍ତି ଜଗନ୍ନାଥ। ତାଙ୍କର ସେ ବିଶାଳ ବାହୁକୁ ମେଲେଇ ଦେଇ ସମସ୍ତ ଭକ୍ତଙ୍କର ଆଖିରୁ ଲୁହ ପୋଛି ଦିଅନ୍ତି, ସମସ୍ତ ଭକ୍ତଙ୍କ ଆଖିରୁ ଲୁହ ପୋଛି ଦିଅନ୍ତି। ଲୁହ ପୋଛି ପୋଛି ଦେଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୋଳାଗ୍ରତ କରି ଆଲିଙ୍ଗନ କରି ସମସ୍ତଙ୍କୁ ଆତ୍ମୀୟତାର ଭାବରେ ବାନ୍ଧି ରଖିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କୃପା କରୁଣା କଥା ଅଙ୍ଗାଙ୍ଗୀ ସମସ୍ତେ ଉଣାଧିକ ଅନୁଭବ କରନ୍ତି। ଇଏ ହେଉଛି ସେଇ ପ୍ରଭୁ ଯିଏ ସମସ୍ତ ଯାତ୍ରାକୁ ନିଷ୍ଠାର ସହିତ ପାଳନ କରିବା ପାଇଁ ସମସ୍ତଙ୍କ ସେବକ ଅଙ୍ଗ ଭିତରେ ରହି ନିଜେ ହିଁ କ୍ରିୟା କରିଥାନ୍ତି। ବିଚିତ୍ର ତାଙ୍କର ମହିମା, ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ବର୍ଣ୍ଣା ଠାକୁର। ଆଜି ରଥ ସବୁ ରଥ ସମ୍ମୁଖରୁ ଘୋଡ଼ା ଫିଟିଯିବେ, ଘୋଡ଼ାଙ୍କର ମନ ଦୁଃଖ, ଆହା ଆମେ ଫିଟିକି ପୁଣି ରହିଯିବୁ, ପୁଣି ଆର ବର୍ଷକୁ ଆମକୁ ଆଣିବେ। ଇଏ ଘୋଡ଼ା ତାଙ୍କର କଥା ହଉଛନ୍ତି, କଥା ସରିଲେ କ'ଣ କରିବା, ଯିବାକୁ ତ ପଡ଼ିବ, ଆସିବା ଯିବା ଚାଲିଛି, ଆମକୁ ବି ଯିବାକୁ ଆସିବାକୁ ପଡ଼ିବ, ତେଣୁ ମନ ଦୁଃଖ କାହିଁ କରିବା, ପ୍ରଭୁ ପୁଣି ଡାକିବେ। ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। ପ୍ରଭୁ ଏମିତି ରଥକୁ ସୁନାବେଶକୁ ଡାକନ୍ତୁ, ରଥକୁ ଡାକନ୍ତୁ, ଏ ଭାବନାରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ଆମେ ସମୟ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର 3 ରଥରେ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ଅନୁଷ୍ଠିତ ହେଉଛି ଅପୂର୍ବ ଦୁର୍ଲଭ ଦର୍ଶନ ସହିତ ଘରେ ରହି ଆପଣ ପରିବାର ସହିତ ଦର୍ଶନ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମର ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ ଆଜିର ଦିବସ ମହାତ୍ମ୍ୟ ସମ୍ପର୍କରେ। ଜୟ ଜଗନ୍ନାଥ। ଡରୁଆ ପୁଅ, ଡରିବାର ସାରା ଜଗତକୁ ଯିଏ ଦୁଷ୍ଟମାନଙ୍କୁ ଡରିବା ତାଙ୍କୁ ବି ଜଣା, କିନ୍ତୁ ସିଏ ହଉଛନ୍ତି ମା ଯଶୋଦାଙ୍କ ପାଖରେ ଡରୁଆ ପୁଅ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ମା ଭାବୁଥାନ୍ତି ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା ମାଣିକ ରେ, କଳା ମାଣିକ। ଆଜି କଳା ମାଣିକ ତାର ଆଜି ସୁନାବେଶ। ତୁ ତ ଏଟେ କାଳିଆଟା, ଆରେ ଏଗୁଡ଼ାକ ସବୁ ଲଗେଇଲେ କ'ଣ ହବ, କ'ଣ ଅଲଗା ଦେଖାଯିବନି ନା? ସେ କାଳିଆ ଦେହରେ ହଳଦିଆ ଲାଗିଲେ ସେ ଆହୁରି ଚିକି ଚିକି ଦେଖାଯିବ, କଳା ମେଘରେ ବିଜୁଳି ଭଳି ଦେଖାଯିବ। ଆପଣ କଳା ମେଘରେ ଯେତେବେଳେ ବିଜୁଳି ଆସେ କେତେ ସୁନ୍ଦର ଦେଖାଯାଏ, ଆଉ ସମସ୍ତେ ଚିଡ଼େଇଲେ ତାଙ୍କୁ ଆହୁରି ଭଲ ଲାଗେ। ପୁଣି ଆହୁରି ସେ ମଧ୍ୟ କହୁଛନ୍ତି ଖାଲି ସେତିକି ନୁହେଁ, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନି ଯେତେ ସବୁ ଚଣ୍ଡୀ ଚିରିଗୁଣି ଡାକିନି ଏମାନଙ୍କୁ ସବୁ ଡରିବା ଇଏ ହଉଛି ଶ୍ରୀକୃଷ୍ଣଙ୍କର ଏ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା। ପୁଣି ଏମିତି ମଧ୍ୟ ଭକ୍ତଚରଣ ଦାସଙ୍କ ଭାଷାରେ କହନ୍ତି, ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନପାରୁ ଉଠିରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତୁ ତ ଛାଇକି ଅନେଇକି ଡରୁ, ମତେ ଆସିକି କୋଳ କରିଦେଉ ମା ବୋଲି କହିକି। ଆଉ ଏଠି ଯେତେବେଳେ ଯିବୁ ତୁ ମଧୁପୁର ଯିବୁ, ହାତୀ ଘୋଡ଼ା ମାନଙ୍କ ଗର୍ଜନ ତୁ କେମିତି ସହ୍ୟ କରିବୁ? ମା କାନ୍ଦୁଛନ୍ତି, ମାଙ୍କ ମନ ଭାରି ଦୁଃଖ। ଯେତେବେଳେ ଯିବା ପାଇଁ ବାହାରୁଛନ୍ତି ମଥୁରା, କେଡ଼େ ବସ୍ତ୍ର ଆଣିକି ଦଉଛନ୍ତି, ଦେଖୁଛନ୍ତି କେଡ଼େ ସୁନ୍ଦର ବସ୍ତ୍ର। ବସ୍ତ୍ର ମହାପ୍ରଭୁ ହଉଛନ୍ତି ସ୍ୱତନ୍ତ୍ର ଗୋଟେ ବସ୍ତ୍ରାବତାର ହେଇଥିଲେ। नारी है कि सारी है ना, ये नारी नहीं है कि सारी नहीं है, इसके बीच में जो है वो गिरधारी है। अवतार वस्त्र अवतार ହେଇଗଲେ। ଖାଲି ସେତିକି ନୁହଁ, ଏତେ ଡରୁଆ କାନ୍ଥରେ ଯଦି କିଛି ଗୋଟେ ଭୟଙ୍କର ଟିକେ ନା କଣ ଚିତ୍ରପନ୍ତି ଥିବ ତାକୁ ଦେଖି ଡରିଯିବେ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହାବା କେ ଅବା ବୋଲିବାକୁ, କିଏ ଆହା ବୋଲିବାକୁ ସାହା ହବ ସେଠି। ତୁ ଯିବୁ ମଧୁପୁର କଂସପୁରକୁ, ବିରାଟ ବଡ ବଡ ରାକ୍ଷସ ମାନ ଥିବେ, କାନ୍ଥରେ ଟିକେ ସାଧାରଣ କଣ ଟିକେ ଚିତ୍ର ଦେଖିଲେ ତୁ ଡରିଯାଉ। ଆଉ ଖାଲି କଣ ସେତିକି, ଯେତେବେଳେ ରାତିରେ ଶୋଇଥାଉ, ରାତିରେ ଯେତେବେଳେ ଶୋଇଥାଏ ଏ କାଳିଆ ସୁନା, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଝଳେ, ସ୍ୱପ୍ନରେ ଦେଖି କିସ କିସ, ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଉ ଘୋଡି ହୋଇ ବାସରେ ଜୀବ ଧନ, ସେ କଥା ସୁମରି ଯିବି ମରି, ଉଠ ବୋଲି କାହା, ସେ କଥା ସୁମରି ମରି ଯିବି, ଉଠ ବୋଲି କାହାକୁ ଡାକିବି। ଏସବୁ କହିବାର ମୂଳ ଅର୍ଥ ହଉଛି ମା ଯଶୋଦାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଯିଏ ଅଘାସୁର ବକାସୁର ଇଏ ସମସ୍ତଙ୍କୁ ମାରିଥିଲେ, ଯେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକିଥିଲେ, କିନ୍ତୁ ସିଏ ତାପରେ ଯଦି ଆଶ୍ୱିନ ମାସକୁ ଆପଣ ମାନେ ଦେଖିବେ ହରିବୋଲ, ଆମ ଚୁଇଁ ସେବକ ମହାଶୟ ବଢିଆ ସୁନ୍ଦର ଭାବରେ ହରିବୋଲ ପକାଅ, ଯେତେ ହରିବୋଲ ପକେଇବ ସେ ମାନେ ଯେତେ ବାଟ ପର୍ଯ୍ୟନ୍ତ ଆସ, ରାଧା ଦାମୋଦର ବେଶ, ହରିହର ବେଶ, ଯାହା ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପାଳନ କରାଯାଏ। ୟା ଭିତରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ, କାର୍ତ୍ତିକ ପୂର୍ଣ୍ଣିମା ରାଜ ରାଜେଶ୍ୱର ବେଶ। ଆଉ ଯଦି ବିଶେଷ କଥା ହଉଛି କାର୍ତ୍ତିକ ମାସ 6 ଦିନ ପଡେ, ପଞ୍ଚକ 6 ଦିନ, ତାହେଲେ ଷଷ୍ଠ ଦିନ ନାଗାର୍ଜୁନ ବେଶ ମହାପ୍ରଭୁ ହୁଅନ୍ତି। ଏ ମାର୍ଗଶିର ମାସ, ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଚତୁର୍ଦ୍ଦଶୀ କଶ୍ୟପ ଅଦିତିଙ୍କ ପାଇଁ ଶ୍ରାଦ୍ଧ, ଅମାବାସ୍ୟା ଦଶରଥ କୌଶଲ୍ୟାଙ୍କ ପାଇଁ ଶ୍ରାଦ୍ଧ, ଏବଂ ଯାହାକି ନନ୍ଦ ଯଶୋଦା ଦେବକୀ ବସୁଦେବ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏସବୁ ମାନଙ୍କରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ପୁଣି ପ୍ରାବରଣ ଶୁକ୍ଳ ଷଷ୍ଠୀ ଅର୍ଥାତ୍ ମାର୍ଗଶିର ଶୁକ୍ଳ ଷଷ୍ଠୀ ପ୍ରାବରଣ ଷଷ୍ଠୀ ଘୋଡ଼ ଲାଗି ବେଶ, ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ରହିଥାଏ। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଠାକୁର ଆମର, ଆଜି ସୁନା ବେଶ। ତେବେ ପୌଷ ମାସରେ ମହାପ୍ରଭୁ ରାଜା ବେଶ ବା ସୁନା ବେଶ, ଯାହା ପୌଷ ପୂର୍ଣ୍ଣିମା। ଫାଲ୍ଗୁନ ମାସରେ ମାଘ ମାସରେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କି ଶନିବାର ଯଦି ପଡେ, ବୁଧବାର ବା ଶନିବାରରେ ମହାପ୍ରଭୁଙ୍କର ଗୋଟିଏ ବେଶ ହୁଏ, ତାର ନାମ ହଉଛି ପଦ୍ମ ବେଶ। କମଳ ମୁଖ, କମଳ ନୟନ, କଳା, ଯାହାକୁ ଆମେ କମଳ ଲୋଚନ ଶ୍ରୀହରି, ସେ କମଳ ଲୋଚନ ଶ୍ରୀହରି ପୁଣି କମଳ ବେଶ ହୁଅନ୍ତି, ପଦ୍ମ ବେଶ ହୁଅନ୍ତି। ଏବଂ ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ଉଦାହରଣ ବେଶ ହୁଅନ୍ତି। ତାପରେ ଫାଲ୍ଗୁନ ମାସକୁ ଦେଖିବେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସିଏ ବେଶ ଗୋଟେ ଚାଚେରୀ ବେଶ, ଭୋଗ ଖାଇବେ, ଦିଅଁ ଭୋଗ ଖିଆ ବେଶ, ଇଏ ଚାଚେରୀ ବେଶ। ଆଉ ଏଥିରେ ମହାପ୍ରଭୁ ରାଜା ବେଶ, ଯାହା ସୁନା ବେଶ ମଧ୍ୟ ହେଇଥାନ୍ତି। ତାପରେ ଚୈତ୍ର ମାସ, ଚୈତ୍ର ମାସରେ ଗୋଟିଏ ବେଶ ମହାପ୍ରଭୁଙ୍କର ଥାଏ, ଯାହାକି ରଘୁନାଥ ବେଶ। ଏବେ ବିଶେଷ ହେଲା ରଘୁନାଥ ବେଶ ହେଇପାରୁନାହାନ୍ତି, ସୁନା ବେଶ ହିଁ ରହିବ, ସନ୍ଧ୍ୟା ଆଳତି ହବ, ସନ୍ଧ୍ୟା ଧୂପ ସେଇଥିରେ ହବ। ତେଣୁ ମହାପ୍ରଭୁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ବର୍ଷକେ 4 ଥର ସୁନାବେଶ ମନ୍ଦିର ଭିତରେ ହେଲା ବେଳେ ରଥଯାତ୍ରା ସମୟରେ ହରିଶୟନ ଏକାଦଶୀରେ ସର୍ବଜନ ସମ୍ମୁଖରେ ବଡ଼ ଦାଣ୍ଡରେ ସୁନାବେଶ ହୁଅନ୍ତି। ଏମିତି କହିଲେ ମୋଟ ଉପରେ ମୁଖ୍ୟତଃ 5 ସୁନାବେଶର କଥା। ଦଶହରା କାର୍ତ୍ତିକ ପୂର୍ଣ୍ଣିମାର ବେଶ ସକାଳ ବେଳା ହେଇଥାଏ, ଆଉ ପୁଷ୍ୟାଭିଷେକ ଏବଂ ଆଜିର ଯୋଉ ଗୁଣ୍ଡିଚା ଯାତ୍ରାର ଇଏ ସୁନାବେଶ ଇଏ ମଧ୍ୟାହ୍ନ ଧୂପ ପରେ ହୁଏ, ଯାହା ମଧ୍ୟାହ୍ନ ଧୂପ ବଢିଗଲାଣି ଅର୍ଥାତ୍ ସନ୍ଧ୍ୟା ସମୟରେ। ତାପରେ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଆଜିର ଯୋଉ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପର ବେଶ, ମହାପ୍ରଭୁଙ୍କର 4 ଥର ଯାକ ବେଶ ହଉଛି ରାଜା ବେଶ। ମାତ୍ର ଦୋଳ ପୂର୍ଣ୍ଣିମାରେ ଯୋଉ ବେଶ ହୁଅନ୍ତି ସେ ସୁନା ବେଶକୁ ରାଜା ବେଶ କୁହାଯାଏ ନାହିଁ। ମୁଖ୍ୟ ଭାବରେ କହିବାକୁ ଗଲେ ଆଶ୍ଚର୍ଯ୍ୟର କଥା, ସବୁ ରାଜା ବେଶ ସୁନା ବେଶ, ମାତ୍ର ସବୁ ସୁନା ବେଶ ରାଜା ବେଶ ନୁହନ୍ତି। ଶ୍ରୀ ଜଗନ୍ନାଥ ରାଜାଙ୍କ ରାଜା ହେତୁ ସିଏ ସବୁ ଦେବତା ହେଲା ବେଳେ ସବୁ ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ସତ୍ୱଲିପିରେ ଇଏ 4 ଥର ରାଜା ବେଶର କଥା ଉଲ୍ଲେଖ କରାଯାଇଛି। ମାସ କାର୍ତ୍ତିକ ମାସ ଦାମୋଦର ମାସ, ମାର୍ଗଶିର ମାସ କେଶବ ମାସ, ପୌଷ ମାସ ନାରାୟଣ ମାସ, ମାଘ ମାସ ମାଧବ ମାସ, ଫାଲ୍ଗୁନ ମାସ ଗୋବିନ୍ଦ ମାସ, ଚୈତ୍ର ମାସ ବିଷ୍ଣୁ ମାସ। ପୁଣି ବାହ୍ୟ ତତ୍ତ୍ୱ ଅନୁସାରେ ଯଦି ଆପଣ ଦେଖିବେ, ଶଙ୍କର୍ଷଣ, ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଇଏ ହେଲେ ଚାରି ଏବଂ ପୁରୁଷୋତ୍ତମ, ନୃସିଂହ, ଅଚ୍ୟୁତ, ଉପେନ୍ଦ୍ର, ଜନାର୍ଦ୍ଦନ, ହରି ଓ ବିଷ୍ଣୁ ଇଏ 24 ତତ୍ତ୍ୱରେ ଆବଦ୍ଧ। ତେଣୁ 24 କ୍ୟାରେଟ ସୁନା ଯୋଉ କଥା ଆସିଛି, ତେଣୁ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ନାମର ଇଷ୍ଟ ହେତୁ ତାଙ୍କୁ ଚତୁର୍ବ୍ୟୁହରେ ବାସୁଦେବ ଏବଂ ନାମ ତତ୍ତ୍ୱରେ ନୃସିଂହ, କୃଷ୍ଣ, ଜନାର୍ଦ୍ଦନ, ଅଚ୍ୟୁତ ଇତ୍ୟାଦି କୁହାଯାଇଛି। ତେଣୁ କୃଷ୍ଣ ତତ୍ତ୍ୱରେ ଜଗନ୍ନାଥଙ୍କର ବେଶ ହଉଛି ମୁଖ୍ୟ ଆଠଟି: ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଗଜ ଉଦାହରଣ ବେଶ, ଚାଚେରୀ ବେଶ ଏବଂ ବାଙ୍କଚୂଡ଼ା ବେଶ। ପୁଣି ଅନ୍ୟ ପକ୍ଷରେ ଲକ୍ଷ୍ମୀ ନାରାୟଣ, ତ୍ରିବିକ୍ରମ, ଲକ୍ଷ୍ମୀ ନୃସିଂହ, ବାଙ୍କଚୂଡ଼ ଏବଂ ସମୟାନୁସାରେ ମହାପ୍ରଭୁଙ୍କର ଗୋଡ଼ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁ ପ୍ରତିଦିନ ଶ୍ରୀମନ୍ଦିରରେ ମୁଖ୍ୟ ଯୋଉ ଦୁଇ ପ୍ରକାର ବେଶ ହୁଅନ୍ତି, ଚନ୍ଦନ ବେଶ, ହାତରେ ନହେଲେ ବଡ଼ସିଂହାର ପକେଇ ଦେ, ବେଶ। ହାତରେ ଖାଲି। ଚନ୍ଦନ ବେଶ ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିବା, ବଡ଼ସିଂହାର ଶୋଭା ବର୍ଣ୍ଣନା କରିବା ଇଏ ଅଚିନ୍ତନୀୟ ଏବଂ ଅବର୍ଣ୍ଣନୀୟ। ସେଥିପାଇଁ କୁହାଯାଏ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ସୁବେଶର ଝିନବାସ ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣିକି। ତେଣୁ କୁହାଯାଏ, ଚନ୍ଦନ ଲାଗି ସମୟରେ ଯଦି ମହାପ୍ରଭୁ ଚିନ୍ତା କରାଯାଏ, ମନ ମୁନ ଚୈତନ୍ୟରେ ଚିନ୍ତାଧାରାକୁ ଚିନ୍ତାମଣି ଅଚିରେ ଚୋରେଇ ନିଅନ୍ତି। ଆଉ ଆଜି ମଧ୍ୟ ସେଇ ନୀତି ସବୁ ଆପଣ ଏଇ ବଡ ମାନେ ଏଇ ରଥ ଉପରେ ମଧ୍ୟ ଦେଖିବାକୁ ପାଇବେ। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ, ରତ୍ନବେଦୀର ସମସ୍ତ ନୀତି ଯାହା ଯାହା ସବୁ ପାଳନ ହୁଏ, ତିନି ରଥରେ ମଧ୍ୟ ସେଇ ନୀତି ସବୁ ପାଳନ ହବ। ଘରେ ବସିକି ଆପଣମାନେ ଅପୂର୍ବ ଦୁର୍ଲଭ ଦର୍ଶନ ସିଧା ପ୍ରସାରଣରେ ଦେଖିବେ। ଆଉ କେବଳ ବର୍ତ୍ତମାନ ସବୁ ଆସିଲେଣି, ଯିଏ ଆଗୁଆ ଆସିଥିବେ ଦର୍ଶନ କରିପାରିବେନି, ପଳେଇବେ। ପୁଣି ବୁଲିକି ଆସିଲା ବେଳକୁ ସେ ମାର୍କେଟ ଛକରୁ ପୁଣି 2 ଘଣ୍ଟା ଝାଳ ନାଳରେ ଅଧା କଲବଲ ହେଇଯାଇଥିବେ। ଆଣ ଶୀଘ୍ର। ତେଣୁ ଲୋକ ଶିକ୍ଷା ପାଇଁ ବେଶ ଶ୍ରାଦ୍ଧ ବେଶ, ବୀରତତ୍ତ୍ୱର ବେଶ ନାଗାର୍ଜୁନ ବେଶ, ଭକ୍ତ ପାଇଁ ଭକ୍ତର ମନୋହର ପାଇଁ ଯୋଉ ବେଶ ଇଏ ହଉଛି ସୁନା ବେଶ। ତେଣୁ ଜଗନ୍ନାଥ ରାମ ଯାହା ପୌଷ ପୂର୍ଣ୍ଣିମା ବିଶେଷ ଭାବରେ ଦେଖାଯାଏ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ କୃଷ୍ଣ ସମ୍ବନ୍ଧୀୟ ବେଶ ଯଥେଷ୍ଟ ଅଧିକା। ତେଣୁ ଶ୍ରୀ ଜଗନ୍ନାଥ କୃଷ୍ଣ ହୋଇଗଲା ପରେ ବେଶ ଅନୁଷ୍ଠିତ ହେବାର ମଧ୍ୟ ଜଣାଯାଏ। ତେଣୁ ହେ ନାଥ କରୁଣା କରମ ଜଗଦୀଶମ, ହେ ରାମ କୃଷ୍ଣ ହରି, ହେ ଗୋବିନ୍ଦ କୃପା ନିଧେ ନର ହରି, ହେ ମାଧବ ଶ୍ରୀ ହରି, ହେ ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମକಂ ଶ୍ରୀଧର, त्वत्पादं शरणागतं ପ୍ରତିଦିନಂ ପାହି त्वमेव ପ୍ରଭୁ। ହେ ମହାପ୍ରଭୁ, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ଇଏ ସବୁର ମୂଳ। ତେଣୁ ତୁମ ଚରଣ କମଳରେ ବାରମ୍ବାର ନମସ୍କାର। ଦର୍ଶକ ବନ୍ଧୁ, ଏଇ ସିଧା ପ୍ରସାରଣ ଆଗକୁ ଜାରି ରହିବ। ଶିର ଉଦର ଦେଶ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ, ସେ ସୁର ଅପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ ମହାପ୍ରଭୁ, ହେ ଦେବ ଦେବ ବଳଦେବ, ହେ ଦେବୀ ମାତା ସୁଭଦ୍ରିକା, ହେ ଚକ୍ରରାଜ ସୁଦର୍ଶନ, ଆପଣଙ୍କ ଶ୍ରୀ ଚରଣ ତଳେ କୋଟିଶ ପ୍ରଣତି ନିବେଦନ କରୁଛି। ଏଯାବତ୍ ସୁନ୍ଦର ଭାବରେ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥା, କାହିଁକି ମହାପ୍ରଭୁ ବେଶ ହୁଅନ୍ତି, ସେ କେତେ ପ୍ରକାର ବେଶ ହୁଅନ୍ତି, କେଉଁ ତିଥିରେ ବେଶ ହୁଅନ୍ତି, ସୁନ୍ଦର ଭାବରେ ଆପଣମାନେ ଆସ୍ୱାଦନ କରୁଥିଲେ। ତେବେ ଭକ୍ତବନ୍ଧୁ, ସବୁ କଥାର ମୂଳ କଥା ହେଉଛି ଏଇଆ, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ କାଳ କାଳ ଧରି ମହାପ୍ରଭୁ ଭକ୍ତଙ୍କ ପାଇଁ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ନିଷ୍ପାଦନ କରନ୍ତି, ଦିବ୍ୟାତି ଦିବ୍ୟ ବେଶ ଧାରଣ କରନ୍ତି। ସାଧାରଣତଃ ଆପଣ ଶୁଣୁଥିଲେ ପୂଜ୍ୟ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ପରମ୍ପରାର କଥା। ଭକ୍ତବନ୍ଧୁ, ପ୍ରକୃତରେ ଆମ ବେଶ ପ୍ରିୟ ହେଉଛନ୍ତି ମହାପ୍ରଭୁ, ଆମ ଅଳଙ୍କାର ପ୍ରିୟ ହେଉଛନ୍ତି, ଅଳଙ୍କାର ରକୁଣା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ପୁରାଣରେ ଯେମିତି ଲୀଳା ପୁରୁଷଙ୍କର ମୋଟ 24ଟି ଅବତାର ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲୀଳା ପୁରୁଷୋତ୍ତମ। ସେ ମଧ୍ୟ ତାଙ୍କ ବେଶକୁ 24ରେ ରଖିଛନ୍ତି। କେହି କେହି ଭକ୍ତ କୁହନ୍ତି 32 ବେଶ ବୋଲି, ମାତ୍ର ପ୍ରାୟତଃ ଦେଖାଯାଏ ମହାପ୍ରଭୁଙ୍କର 24 ବେଶ। ଗୋଟିଏ ବେଶ ଚନ୍ଦନ ଲାଗି ବେଶ, ଗଣେଶ ଦ୍ୱିତୀୟରେ ଗଣେଶ ବେଶ, ତୃତୀୟରେ ରୁକ୍ମିଣୀ ହରଣ ବେଶ, ଚତୁର୍ଥରେ ନବଯୌବନ ବେଶ, ପଞ୍ଚମରେ ସୁନା ବେଶ, ଷଷ୍ଠରେ ବଣଭୋଜି ବେଶ, ସପ୍ତମରେ କାଳିଆ ଦଳନ ବେଶ, ଅଷ୍ଟମରେ ପ୍ରଳମ୍ବାସୁର ବଧ ବେଶ, ନବମରେ କୃଷ୍ଣ, ଚତୁର୍ବିଂଶରେ ରାଜା ରାଜେଶ୍ୱର ବେଶ ବା ରାଜା ବେଶ। ରାଜା ବେଶ ଆମ ମହାପ୍ରଭୁ ଏବେ ତ ହବ କିଏ? ଭଗବାନ କପିଳ କହୁଛନ୍ତି ସର୍ବେଶାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଶାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଯେତେ କ୍ଷେତ୍ର ଅଛି, 3.5 କୋଟି କ୍ଷେତ୍ର ବା ତୀର୍ଥ, ସମସ୍ତ ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଶାଂ ସର୍ବଦେବାନାଂ, ଯେତେ ଦେବତା ଅଛନ୍ତି ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଆମ ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ତେବେ ଭକ୍ତବନ୍ଧୁ, ଏଇ ବେଶ ସବୁ ସାଧାରଣତଃ ଆପଣମାନେ କେତେ ବେଶ ଦର୍ଶନ କରିଥିବେ ଆଉ କେତେ ନ କରିଥିବେ ସେ କଥା ଆମେ ଜାଣୁନା, କିନ୍ତୁ ଶାସ୍ତ୍ରୀୟ ମତରେ ଆମ ଶ୍ରୀମନ୍ଦିରରେ ଯେଉଁ